ନମସ୍କାର ସାଙ୍ଗମାନେ, ଆଜି ମୋର ସକାଳଟି ଆରମ୍ଭ ହୋଇଥିଲା ମୁରୁଜ ପକା କାର୍ଯ୍ୟକ୍ରମରୁ। ମୋତେ ତ ମୁରୁଜ ପକାଇବା ଆସେନି, ତଥାପି ମୁରୁଜ ପକାଇବା କାର୍ଯ୍ୟକ୍ରମଟି ସାରିଦେଇ ମୁଁ ବାହାରି ପଡ଼ିଥିଲି ଟିକେ କଲେଜ। ମୋ ସାଙ୍ଗ ତ ଏମିତି ଭାବରେ ଯାଉଛି କି ତାକୁ ଯିଏ ଦେଖିବ ସିଏ କହିବ କି ଇଏ ନୂଆ ବୋହୂଟିଏ ଯାଉଛି। ତାପରେ ଆମେ ବସ୍ରେ ବସି ବାହାରି ପଡ଼ିଲୁ ଟିକେ କଲେଜ। ତାପରେ ଆମେ କଲେଜରେ କାମ ସାରି ପୁଣି ଥରେ ବାହାରିଲୁ ପଡ଼ିଲୁ ଟିକେ କମ୍ପ୍ୟୁଟର। ତାପରେ ଏଠି ଦୀର୍ଘ 2 ମିନିଟ୍ର ପରିଶ୍ରମ କଲା ପରେ ପୁଣି ଏତେ ପାହାଚ ଚଢ଼ି ଆମେ ପହଞ୍ଚି ଯାଇଥିଲୁ କମ୍ପ୍ୟୁଟରରେ। ତାପରେ ତାର ମୋ ସାଙ୍ଗର ତ ତାର କିଛି କାମ ଥିଲା ତ ସେ ପଳେଇଲା। ଆଉ ଏକୁ ଦେଖନ୍ତୁ, ଇଏ କେମିତି ମୁହଁ ଲୁଚଉଛି। ତାପରେ ଆମେ ସେଇଠି କାମ ସାରିଦେଇ ଆଇସ୍କ୍ରିମ୍ ଖାଇ ଘରକୁ ଚାଲି ଆସିଲୁ। ତାପରେ ଘରକୁ ଆସିକି ଦେଖିଲା ବେଳକୁ ତ ବଡ଼ ଓଷା ପାଇଁ ଏକବାର ତ ଥିଲା, ତ ବହୁତ ମାମା ବହୁତ କିଛି ରୋଷେଇ କରିଦେଇଥିଲା, ତ ଆମେ ଖାଇଦେଲୁ। ଖାଇଦେଇ ସାରି ପୁଣି ସନ୍ଧ୍ୟାବେଳେ ମୁଁ ଚାଲିଲି ଟିକେ ମୋ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ଆମ ଭିଲେଜର ବୈଦ୍ୟନାଥ ଟେମ୍ପଲ୍। ତ ଆମ ମନ୍ଦିର ତ ବହୁତ ସୁନ୍ଦର, ଆଉ ଆପଣମାନଙ୍କୁ ସୁନ୍ଦର ଲାଗୁଛି।